ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 2025 ମସିହା। 2025 ମସିହା ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆଜିର ଏହି ଦିନ ଆମ ଦେଶ ଭାରତର ଇତିହାସରେ ଲେଖା ଯାଇଥିବା ଏମିତି ଏକ ଦିବସ, ଯାହାକୁ ସଦା ସର୍ବଦା ଏହିପରି ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରାଯିବ। ବହୁ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଳରେ ଆଜିର ଦିନ ଏଇ ଏବଂ ଅଦମ୍ୟ ସାହସର ପ୍ରତିବଳରେ ଆଜିର ଦିନ ଅଗଷ୍ଟ 15 ତାରିଖ 1947ରେ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ପାଇଥିଲା। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ।